ନମସ୍କାର। ବହୁତ ସୁନ୍ଦର ବାସ୍ତବ କଥା। ବାପା ଆଉ ମା, ଏ ଦିଟା ଶବ୍ଦ, ମା ଶବ୍ଦଟି ଯେତିକି ମଧୁର, ବାପା ଶବ୍ଦଟି ସେତିକି ପିତା। ସମସ୍ତଙ୍କ କ୍ଷେତ୍ରରେ ପ୍ରାୟ ସମାନ ହେଇଥାଏ। କାହିଁକି ନା ଯେତେବେଳେ ପିଲାମାନେ ଜନ୍ମ ହୁଅନ୍ତି, ଛୋଟ ହେଇଥାନ୍ତି, ସେତେବେଳେ ବାପା ମା ଉଭୟ ତାକୁ ବହୁତ ଭଲ ପାଆନ୍ତି। ପ୍ରକୃତ ଭଲ ପାଇବା ସବୁ ହୃଦୟରୁ ହିଁ ବାହାରି ଉଜାଡ଼ି ପଡ଼େ ସେମାନଙ୍କ ଉପରେ। ଧୀରେ ଧୀରେ ପିଲାମାନେ ଯେତେବେଳେ ବଡ଼ ହୁଅନ୍ତି, ନାଇଁ କି, ବାପାର ଭଲ ପାଇବାଟି ଧୀରେ ଧୀରେ ଲୁଚିଯିବା ଆରମ୍ଭ କରେ। ଠିକ୍ ଯେମିତି ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ଘଟେ, ପୂର୍ଣ୍ଣିମାର ସେ ଜହ୍ନ ଉଭେଇ ଯାଏ, ଧୀରେ ଧୀରେ ଅମାବାସ୍ୟା ଚାଲି ଆସେ। ପିଲାଟି ଯଦି ପୁଅ ହେଇଥିବ, କଥାଟା ଆହୁରି ସାଂଘାତିକ। ପୁଅଟି ଯେତେବେଳେ ବଢ଼ିବ, ଧୀରେ ଧୀରେ ତା ଚିନ୍ତାଧାରା, ତା ମାନସିକତାକୁ ନେଇକରି ଉଭୟଙ୍କ ଭିତରେ ଦୂରତା ଆରମ୍ଭ ହେବ। ପିଲାଟି ଯେତେ ବଢ଼ୁଥିବ, ଏ ଦୂରତା ସେତିକି ବଢ଼ି ଚାଲିଥିବ। କିନ୍ତୁ ମା କ୍ଷେତ୍ରରେ ସେଇଆ ହୁଏ ନାହିଁ। ମାକୁ ବହୁତ ଭଲ ପାଏ, ତାର ସବୁ କଥା ପରିପ୍ରକାଶ କରେ। ମା ମଧୁର ଶବ୍ଦ, ବାପା ଭାରି କଠୋର, ନାଇଁ କି? ଏଇ ପିଲା ବଡ଼ ହେଇଗଲା, ପାଠଶାଠ ସରିଗଲା, ଚାକିରି କଲା, ହୁଏତ ସେ ଦୂରତା କମିଯିବ, ନାଇଁ କି? ପୁଣି ସେଇ ଭଲ ପାଇବା ଫେରି ଆସିବ। ନାଇଁ ଆଜ୍ଞା, ବାସ୍ତବଟା ହେଉଛି ଏମାନଙ୍କ ଭିତରେ ସେ ଦୂରତା ଆହୁରି ଦୂରତାରେ ପରିଣତ ହୁଏ। ପରସ୍ପର ଭିତରେ ବହୁତ ଗ୍ୟାପ୍ ହେଇଯାଏ, ନାଇଁ କି? କିନ୍ତୁ ଥରୁଟିଏ ଭାବିଲେ, ବାପା କ'ଣ ପ୍ରକୃତରେ ପିଲାମାନଙ୍କ ପ୍ରତି ତାଙ୍କ ହୃଦୟରେ ଭଲ ପାଇବା ରଖିନି? ହୃଦୟରୁ ସେ ସେତିକି କ'ଣ କଠୋର? ନା, କଠୋର ନହେଲେ ପିଲାମାନଙ୍କୁ ମଣିଷ କରିବା ପାଇଁ ସେ କଠୋର ହେଇଛି। ପିଲାମାନଙ୍କ ପ୍ରକୃତ ମଣିଷ କରିବା ପାଇଁ କଠୋର ଶବ୍ଦର ବ୍ୟବହାର କରିଛି। କିନ୍ତୁ ହୃଦୟ ଭିତରେ ତାର ଥିବା ସେଇ ଭଲ ପାଇବାକୁ ଏ ସଂସାର କି ତା ପିଲାମାନେ କେହି ଦେଖିପାରନ୍ତିନି ଆଜ୍ଞା। ସଂସାରର ବୋଝ ସେ ମୁଣ୍ଡ ଉପରେ ମୁଣ୍ଡେଇ ଥାଏ। ସେ ବୋଝ ଉପରେ ବସିଥାନ୍ତି ମା ପିଲାମାନଙ୍କୁ ଧରିକି, ନାଇଁ କି? ପିଲାମାନେ ସବୁବେଳେ ମା ମା ଏ ମଧୁର ଶବ୍ଦର ଫାଇଦା ଉଠାନ୍ତି। କିନ୍ତୁ ବାପାର ହୃଦୟ ଭିତରେ ଥିବା ସେଇ ମଧୁରତାକୁ ମାପି ହୁଏ। ଏ ହେଉଛି ବାପାଙ୍କର ଅଫସୋସ।